एपटे राजधानी भुवनेश्वर आउ सेपटे ऐतिह सहर खोर्धागड़ तार मझिरे रहिथिबा गोटिए पुरुणा सहर हेउछि जटणी। ट्रेनरे जाउथिबा लोकमानंक पई ए अंचलर परिचय खोर्धा रोड जेउठि एबे ठिया होइछि अनेक जातीय स्तरर शिक्षानुष्ठान ओ चिकित्सालय आईआईटी नाइजर आउ एम्स भली संस्था। सहरर कलेबर आजि भुवनेश्वर सह मिसिलाणि किंतु इतिहास खोजी पछकु फेरिले मने पड़ते माँ जटियाणी जहाँ ना पाई आज ए सहरर ना जटणी। चारिपटे विस्तीर्ण पड़िया गोचारण भूमि विराट बरगछ छाई माँ बसिछन्ति गजपति मानंक पाइक माने एई माँ कृपा पाई ए राज्यर सुरक्षा करुथिले श्रीक्षेत्र श्रीमंदिर को मोगल आक्रमण रक्षा करुथिले। समय गड़िला इरेंज माने आसिले तथापि माँ एमिति थिले इठी पाइक पुअर खंडा तरबारी रे शक्ति होई विराजुथिले माँ फिरिंगी सेना को टक्कर देउथिबा ओडिया बीर एई माँ पाखे मुंड नौथिले नीति मंदिरर द्वार नथिला माँ चारि दिगकु चाहिबो बोली तोला जाउनथिला मंदिर एई सेई माँ जटियाणी। विराट जंगल थिला ए जंगल मझिरे सेठी आविर्भूत होइथिले जटनी जन व्यक्ति सी चाहिले एठी तांकर केनी मंदिर करिवे बोली कि सी अधा जाके करछन्ती ତାଙ୍କୁ ସ୍ୱପ୍ନ ହେଲା ତୁ ଏଠି ମନ୍ଦିର କରିବୁ ନାହିଁ ମୁଁ ସମସ୍ତଙ୍କର ମା ମୁଁ ଚାରିଦିଗକୁ ଦେଖିପାରିବି ତେଣୁ ମନ୍ଦିର ହୋଇନଥିଲା ସେମିତି ଥିଲା। ତାପରେ ଏମିତି ଚାଲିଥିଲା ଆମେ କେତେଜଣ ଆମର ସାଙ୍ଗସାଥି ଏମାନେ ସବୁ ନୁହଁ ସାଙ୍ଗସାଥିମାନେ ଗାଁ ଦାଣ୍ଡ ଓହ୍ଲେଇକିରି କିଛି ପଇସା ସଂଗ୍ରହ କରି ରଖିଥିଲୁ ଏବଂ କାହିଁକି ନା ଏଠି କିଛି ଆମେ କାମ କରିବା ପାଇଁ ଆଉ ଇଏ ୟାର ପ୍ରଧାନ କଥା ହେଉଛି ଜଟଣୀ ସହରଟି କିଛି ଗୋଟେ ଜଟଣୀ ଗାଁ ବୋଲି ଗୋଟିଏ ସାହି ଅଛି ସେତିକି ଥିଲା କ୍ରମଶଃ ତା ବଢ଼ି ବଢ଼ି ଚାଲିଛି ଏବଂ ଏଇ ଜଟିଆଣୀଙ୍କର ନାଁ ଅନୁସାରେ ଏଇ ଗାଁର ନାମ ରଖାହେଲା ଏଇ ସହର ନାମ ରଖାହେଲା ଜଟଣୀ। ଆମର ଜଟଣୀ ସହରର ଅଧିଷ୍ଠାତ୍ରୀ ଦେବୀ ମା ଜଟିଆଣୀ ଯେମିତି ଗ୍ରାମର ଗ୍ରାମ ଦେବତୀ ଥାଆନ୍ତି ସେହିପରି ଜଟଣୀ ସହରର ଇଏ ଗ୍ରାମ ଦେବତୀ ରୂପରେ ନାମିତ ମା ଜଟିଆଣୀ ଯାହାର ନାଁରେ ଏ ଜଟଣୀ ସହର। ଜଟଣୀରେ ନାଇଜର ଦେଖିବେ ଆଇଆଇଟି ଦେଖିବେ ଆଇଟିସି ଦେଖିବେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛି ତାଙ୍କର ମାନେ ତାଙ୍କର ସବୁ ପେରିଫେରି ଦେଖିଲେ ସେମାନେ ଆଞ୍ଚଳିକ ପରିଷଦ କରନ୍ତି। ଏଠି ଆମର ମାଆଙ୍କର ପରିଷଦ ହେଲା ପରିସର ଚାରି ଏକରରୁ ଉର୍ଦ୍ଧ୍ୱ ଜମି ଏଠି ଅଛି ଏଠି ଯଦି ପର୍ଯ୍ୟଟନ ବିଭାଗ ଯଦି ନଜର ପକାନ୍ତା ଏଠି ଆମର ଗୋଟିଏ ପାର୍କ କି ଆମର ବିଭିନ୍ନ ପ୍ରକାର ସବୁ ବିବାହ ପେଙ୍ଗା ଗୋଟିଏ କଲ୍ୟାଣ ମଣ୍ଡପ କିଛି ଯଦି ଯୋଗାଇ ଦିଅନ୍ତା ଏ ମାଆଙ୍କର ଉନ୍ନତି ହୁଅନ୍ତା। ଅବହେଳିତ ଅବସ୍ଥାରେ ମାଆ ଜଟିଆଣୀ ବହୁତ ଅବହେଳିତରେ ମାଆ ପଡ଼ିଛି। ମା ଜଟିଆଣୀଙ୍କ ପୀଠର ବିଶେଷତ୍ୱ ହେଉଛି ଏଠାରେ କେହି ପୂଜକ ନଥାନ୍ତି ଯିଏ ଆସେ ସେ ପୂଜା କରେ। ମାଆଙ୍କ ପ୍ରିୟ ଭୋଗ ହୁଏ ପୋଡ଼ପିଠା। ନିକଟରେ ଥିବା ପାତ୍ରପଡ଼ା ଗ୍ରାମବାସୀଙ୍କ ମତ ଏ ମା ଗାଈଗୋରୁ ହଜିଲେ ଖୋଜି ଆଣନ୍ତି। ମା ପାଖରେ ଅଧିଆ ପଡ଼ି ଧୂପଦୀପ ଦେଇ ଗୁହାରିଟିଏ କରିଦେଲେ ହଜିଲା ଗୋରୁ ଲେଉଟି ଆସେ ଆଉ ସୌଭାଗ୍ୟକୁ ଆଞ୍ଚଳିକ ଫାଟୁଆ ଗବେଷଣା କେନ୍ଦ୍ର ମଧ୍ୟ ମାଆଙ୍କ ମନ୍ଦିର ନିକଟରେ ଠିଆ ହୋଇଛି। ଇତିହାସ କହେ ପୀଠ ସମ୍ପର୍କରେ ଯେତେବେଳେ ସିପାହୀ ବିଦ୍ରୋହ ହୋଇଥିଲା ଏଇ ଆମର ଖୋର୍ଦ୍ଧାଗଡ଼ ଏ ଚାରିପଟେ ଯେଉଁ ଗଡ଼ ବରୁଣେଇ ଗଡ଼ ଠାରୁ ଆରମ୍ଭ କରି ଅରାଗଡ଼ ବେଣୁପୁଡ଼ା ବେଗୁନିଆ ଗଡ଼ ଏସବୁର ଯେତେ ଯୋଦ୍ଧା ସବୁ ଥିଲେ ଏଇଠି ଅସ୍ତ୍ରଶସ୍ତ୍ର ପୂଜି ଯାଆନ୍ତି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ ନିମନ୍ତେ ଏବଂ ସେଠି ଜୟଲାଭ କରିକି ମଧ୍ୟ ଆସନ୍ତି। ତାପରେ ଆଉ ଗୋଟିଏ କଥା ଏହାର କିମ୍ବଦନ୍ତୀ ଅଛି ଏ ଅଞ୍ଚଳ ପାଖାପାଖି 100-150 କିଲୋମିଟର ଭିତରେ ଯାହାର ଗାଈଗୋରୁ ହଜିଯାଏ ସେ କେବଳ ମାଆଙ୍କୁ ଆସି ଗୋଟେ ମୁଣ୍ଡିଆ ମାରିକି ମାନସିକ କରିକି ଯାଏ ସନ୍ଧ୍ୟା ସୁଦ୍ଧା ତା ଗାଈ ଗୋରୁ ଆସିକି ତା ଗୁହାଳେ ପହଞ୍ଚିଯାଏ। ଆଉ ବି ଗୋଟା କଥା ଇଏ ସେ ବିଶେଷ କରି ଏ ଗାଈ ଗୋରୁଙ୍କର ଠାକୁରାଣୀ ମା ମନକୁ ମନ ଏ ମାଆଙ୍କ ପୀଠକୁ ଲାଗିକି ଅନ୍ତର୍ଜାତିକ ସ୍ତରର ଏକ ଫାଟୁଆ ଗବେଷଣା କେନ୍ଦ୍ର ଆସିକି ଅଟୋମେଟିକ୍ ଆସିକି ପହଞ୍ଚିଲା ଏଠି
ଆନ୍ତର୍ଜାତିକ ଫଟୁଆ ଗବେଷଣା କେନ୍ଦ୍ର ଏହି ମାଆଙ୍କ ମନ୍ଦିର କରରେ। ଏହିପରି ଅନେକ କିଛି ମାଆଙ୍କର ଅଛି ଏଠି ବହୁତ। ଆଉ ଗୋଟିଏ କଥା, ଏଠି କୌଣସି ପୂଜା ପଦ୍ଧତିର ସେମିତି କିଛି ନାହିଁ, ଏଠି ବ୍ରାହ୍ମଣର ଖଞ୍ଜା ନାହିଁ, ଏଠି ଦୈନନ୍ଦିନ କିଛି ଖଞ୍ଜା ନାହିଁ। ଏଠି ଅଟୋମେଟିକ ଲୋକମାନେ ପ୍ରତିଦିନ ଏଠି କିଛି ନା କିଛି ପୋଡ଼ପିଠା, ମାଆଙ୍କର ଯେଉଁ ପ୍ରିୟ ଭୋଗ ପୋଡ଼ପିଠା, ସେ ଅଟୋମେଟିକ ଆପଣ ଦିନ ସାରା ବସିବେ, ଯେମିତି ହେଲେ ଦୁଇ ଚାରି ଜଣ ଆସି ପୋଡ଼ପିଠା ଅଟୋମେଟିକ ଭୋଗ କରିବେ, ସେମିତି କିଛି ଖଞ୍ଜା ହେଇନି ମାଆଙ୍କ ପାଇଁ। ମାଆଙ୍କ ପ୍ରିୟ ପ୍ରସାଦ ହେଉଛି ପୋଡ଼ପିଠା। ନା ମାଆଙ୍କର କୌଣସି ବ୍ରାହ୍ମଣ ଖଞ୍ଜା ଅଛି, ନା ଜମିବାଡ଼ି। ଭକ୍ତଙ୍କ ଶ୍ରଦ୍ଧା ବିଶ୍ୱାସ ହିଁ ମାଆଙ୍କ ପୂଜାର ଆଧାର। ପ୍ରିୟ ଭୋଗ କହିଲେ ମାଆଙ୍କ ପୋଡ଼ପିଠା। ଆଜି ମଧ୍ୟ ଦିନରେ କେହି ନା କେହି ମାଆଙ୍କ ପାଖକୁ ପୋଡ଼ପିଠା ଆଣି ଲାଗି କରିବାର ପରମ୍ପରା ରହିଛି। ଲୋଡ଼ା ନାହିଁ ସରପୁରୀ, ଲୋଡ଼ା ନାହିଁ ସାକର, ଚାଉଳ ଚୁନାରେ ପୋଡ଼ ପିଠାଟି ତାଙ୍କର। ହେଉଛନ୍ତି ମାଆ ଜଟିଆଣୀ, ଯାହା ନାଁରେ ଜଟଣୀ ସହର ଅବସ୍ଥିତ, ସେ ହେଉଛନ୍ତି ମାଆ ଜଟିଆଣୀ। ଆଜି ବହୁତ ନେତା ମନ୍ତ୍ରୀ ସମସ୍ତେ ସବୁକିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏଠି ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଆଜି ଜଟିଆଣୀ ଚିର ଅବହେଳିତ, ଯାହା ନାଁରେ ଜଟଣୀ ସହର କିନ୍ତୁ ସେ ଆଜି ଅବହେଳିତ। ଏଇଠି 1857 ମସିହାରେ ପାଇକ ବିଦ୍ରୋହରେ ଏଇ ଯେଉଁ ରଥିପୁର ଗଡ଼, ରେଙ୍ଗଳ ଗଡ଼, ଆମର ମୋଟରୀ ଗଡ଼, ଗଡ଼ ବେଗୁନିଆପଡ଼ା, ଏସବୁ ଗଡ଼ ଅଛି, ଏଇଠି ଯୋଦ୍ଧାମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ପୂଜା କରି ମାଆ ଜଟିଆଣୀଙ୍କ ପିଠରୁ ଆମ ସେ ଆଗରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ପଶିକିରି ବରୁଣେଇଠିକି ଯାଆନ୍ତି, ସେଇଠି ଯୁଦ୍ଧ କରନ୍ତି ସେ ଇଂରେଜ ସରକାର ସାଙ୍ଗରେ, ପୁଣି ଆସନ୍ତି। ଇଏ ହେଉଛି ସେଇମାନେ ନାଁ ଦେଇଥିଲେ ଏଠି ଜଟିଆଣୀ, ଜଟିଆଣୀ ବୋଲି ସେଇମାନେ ନାଁ ଦେଇଥିଲେ। ଜଟଣୀ ସହରର ଅଧିଷ୍ଠାତ୍ରୀ ଦେବୀ ମାଆ ଜଟିଆଣୀ ଠାକୁରାଣୀ ହେଲେ ପୀଠ ପ୍ରତି କାହାର ଦରଦ ନାହିଁ। ସ୍ଥାନୀୟ ଅଞ୍ଚଳବାସୀ ନିଜ ଉଦ୍ୟମରେ ମନ୍ଦିର ତୋଳିଛନ୍ତି, ଚାରିପଟେ ବିମ୍ ପକାଇ ଛାତ ବି ପକାଇଛନ୍ତି, ହେଲେ ଅର୍ଥାଭାବରୁ ମନ୍ଦିରର ବିକାଶ ହୋଇପାରୁନାହିଁ। ପିକନିକ୍ ଋତୁରେ ଭୋଜିଭାତରେ କମ୍ପୁଥିବା ଏହି ଅଞ୍ଚଳ ଏବେ ଅସାମାଜିକଙ୍କ ଆଡ଼ାସ୍ଥଳୀ ପାଲଟିଛି। ମା ଜଟିଆଣୀଙ୍କୁ ନେଇ ଜଟଣୀ ସହର ନାମିତ, ସହରର ତ ବିକାଶ ହେଉଛି ଆଉ ରାଜ୍ୟରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଇତିହାସ ତ ମାଆକୁ ନେଇ ଅନେକ କଥା କହେ, କିନ୍ତୁ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏ ମାଆଙ୍କ ପୀଠ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ତେବେ ସରକାର ଓ ପ୍ରଶାସନିକ ସ୍ତରରେ କାହିଁକି ଅବହେଳା କରାଯାଉଛି ଏ ପୀଠକୁ, ଆଉ ପୀଠକୁ କିଭଳି ଭାବେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଖୋର୍ଦ୍ଧାରୁ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।